ବର୍ତ୍ତମାନ ସାରା ରାଜ୍ୟରେ ଯିଏ ଗରିବ ଲୋକ ଚାଷୀ ମୂଲିଆଠୁ ଆରମ୍ଭ କରିକି ସାଧାରଣ ବର୍ଗ ଯେତେ ଲୋକ ଅଛନ୍ତି, ଆଜି ଖାଇବା ତେଲ ରିଫାଇଣ୍ଡ ଅଏଲ୍ 6 ମାସ ଭିତରେ ଡବଲ ହୋଇଗଲା। 70 ଟଙ୍କା ଲିଟର ଥିଲା, ବର୍ତ୍ତମାନ ସରକାର ତାକୁ 170 ଟଙ୍କା 180 ଟଙ୍କାରେ କଲେ। ସୋରିଷ ତେଲ ବର୍ତ୍ତମାନ 180 ଟଙ୍କା, ଡିଜେଲ ପେଟ୍ରୋଲ ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଲାଣି। ମୁଁ ଦାବି କଲୁ ଯେ କଂଗ୍ରେସ ଦଳ ତରଫରୁ ଆମେ ଦାବି କରିଛୁ ଯେ ତୁରନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତେଲ ଉପରେ ନିୟନ୍ତ୍ରଣ କରୁଛନ୍ତି, ଯେ କେନ୍ଦ୍ର ସରକାର ତୁରନ୍ତ ଲିଟର ଡିଜେଲ ପେଟ୍ରୋଲ ପିଛା ତୁରନ୍ତ ରାଜ୍ୟ ସରକାର 10 ଟଙ୍କା କମାନ୍ତୁ, କେନ୍ଦ୍ର ସରକାର 10 ଟଙ୍କା କମାନ୍ତୁ, 20 ଟଙ୍କା କମାନ୍ତୁ, ଏବଂ ତା ସହିତ ଖାଇବା ତେଲ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସେଲ୍ ଟ୍ୟାକ୍ସ ଫ୍ରି କରନ୍ତୁ। ଯେଉଁ ସେଣ୍ଟ୍ରାଲ ଏକ୍ସାଇଜ୍ ଟଙ୍କା ନେଉଛନ୍ତି ତାକୁ ବି ଫ୍ରି କରନ୍ତୁ, ରାଜ୍ୟ ସରକାର ବି ସବସିଡ଼ି ଦେଇକରି ଖାଇବା ତେଲ ଦିଅନ୍ତୁ, ମିନିମମ 70 ଟଙ୍କା 80 ଟଙ୍କାରେ ଖାଇବା ତେଲ ଦିଅନ୍ତୁ, ଲୋକଙ୍କୁ ବାଧିବନି। ବର୍ତ୍ତମାନ ଖାଇବା ତେଲ ଡିଜେଲ ପେଟ୍ରୋଲ ଗ୍ୟାସ୍ ଆଜି ଲୋକଙ୍କୁ ବହୁତ ବାଧିଲାଣି, ଲୋକ ଅସହ୍ୟ ହେଲେଣି। ସରକାର ସେଇଥିପାଇଁ ମୁଁ ଦାବି କରୁଛି ବିଧାନସଭାରେ ରେଜୁଲେସନ୍ ଆସୁ, ପ୍ରସ୍ତାବ ଆସୁ, କେନ୍ଦ୍ର ସରକାରକୁ ଯାଉ, କେନ୍ଦ୍ର ସରକାର ତାଙ୍କର ଯେଉଁ ଟଙ୍କା ନେଉଛନ୍ତି ତାଙ୍କୁ ରିହାତି ଦିଅନ୍ତୁ, ରାଜ୍ୟ ସରକାର ବି ମଧ୍ୟ ରିହାତି ଦିଅନ୍ତୁ। ଇଏ ହେଉଛି ଆମର ଦାବି, ଯେ ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।